କ'ଣ କହିବି ନାନୀ, ଏ ମଶା ଆଉ ଚୋର ଯେମିତି ହେଲେଣି, ମଣିଷକୁ ଆଉ ରଖେଇ ଦେଲେଣି। ମଶା ପାଇଁ ଅଗରବତୀ, ମଶାରୀ, ଚୋର ପାଇଁ ଥିଲା ପୁଲିସ ଆଉ ସୁସୁରି। ହେଲେ ଏବେ ମଶା ଧୂପ ମଶାରିକି ନ କରି ଖାତିରି, ଚୋର ପୋଲିସ ସହ କଲା ପରି, ସାଲିସ କଲା ପରି ଧୂପ ଚାରିପଟେ ଘୁରି ଘୁରି ମଶାରୀ ଭିତରେ ପଶି ମଣିଷକୁ ପକଉଛନ୍ତି କାମୁଡ଼ି। ପୋଲିସ ଆଖିରେ ଆଙ୍ଗୁଠି ଗୁଞ୍ଜି ତାଙ୍କ ପକେଟରୁ ଖାଣ୍ଟି ଚୋର ଚୋରି କଲା ପରି। ଆଗରୁ ସିନା ମଶା ଆଉ ଚୋର ରାତିରେ କରୁଥିଲେ ଡ୍ୟୁଟି, ଏବେ ପରା ଦିନରେ ବେଶୀ ମଶା କାମୁଡ଼ନ୍ତି, ଚୋର ବି ନଉଛନ୍ତି ଲୁଟି। ମଶା କାମୁଡ଼ାରେ ମ୍ୟାଲେରିଆ, ଡେଙ୍ଗୁରେ ଦହଗଞ୍ଜ ହେଲା ପରି ଦିନ ଆଲୁଅରେ ଚୋରି କରି ଚୋର ଥିଲାବାରକୁ ଧରଉଛନ୍ତି ଭିକ୍ଷାର ଥାଳି। ଆଉ ଦଳେ ଡାକି ହାକି ଆୟତ କରନ୍ତି। ଏମାନେ ଚୋରଙ୍କର ବଡ଼ ଭାଇ, ଆଙ୍କୁ ଡକାୟତ କହନ୍ତି। ମନଲୋଭା ବିଜ୍ଞାପନରେ ଆଚ୍ଛା ଆଚ୍ଛା ବିଜ୍ଞ ଲୋକ ଭଳି ଯାଇ ଭଲ ଠକାମିର ଶିକାର ହୁଅନ୍ତି। ଏବେ ଆଉ ଦଳେ ବାହାରିଛନ୍ତି ଚୋରଙ୍କର ବଡ଼ ଭାଇ, ଡାକିକିରି ଆୟତ କରନ୍ତି, ଆକୁ ଡକାୟତ କହନ୍ତି। ଏମାନେ ଖାଦ୍ୟଠୁ ଔଷଧ, ପୋଷାକଠୁ ପାନୀୟ ଖାଣ୍ଟି ନକଲିକି ପିଓର ମାଲ କହି ଆମକୁ ଲୁଟିବାରେ ବ୍ୟସ୍ତ। ଆମେ କିନ୍ତୁ ଏତେ କାର୍ଯ୍ୟ ବ୍ୟସ୍ତ, ଏତେ କାର୍ଯ୍ୟ ବ୍ୟସ୍ତ, ଠକାମିରେ ହେଲୁଣି ଅଭ୍ୟସ୍ତ, ଠକାମିରେ ହେଲୁଣି ଅଭ୍ୟସ୍ତ। ବେଳେ ବେଳେ ଲୁଟିବାକୁ ଆସିଥିବା ଲୋକ ବି ଲାଗନ୍ତି ବହୁତ ନିଜର। ଯେମିତି 500 ହଜାର ହାତ ଗୁଞ୍ଜା ଦେଇ ଧୋବଲାଏ ଠକନ୍ତି ଭୋଟ ଆମର, ଧୋବଲାଏ ଲୁଟନ୍ତି ଭୋଟ ଆମର। ଆରେ ଭାଇ, ଘରେ ଟଙ୍କା ରଖିବା ନିରାପଦ ନୁହେଁ ବୋଲି ବ୍ୟାଙ୍କରେ ଥିଲେ ଥୋଇ, ଦିନେ ବ୍ୟାଙ୍କ ସାଇବ ପରିଚୟ ଦେଇ ଡାଟା ବୁଝି ଟଙ୍କା ସବୁ କିଏ ନେଇଛି ଉଠେଇ। ବୁଝୁ ବୁଝୁ ସାଇବ ନୁହଁ, ସେ ହେଇଛି ମୁଁ ସାଇବର ଠକେଇ। ସେ ସାଇବ ନୁହଁ, ହେଇଛି ମୁଁ ସାଇବର ଠକେଇ। ଗଲା କାଲି ୱାଇଫ ତା ମୋର ବ୍ୟାଗଟା ଧରି ଘରୁ ବାହାରିବା ଦେଖି କୋଉଠି ଥିଲା ଗୋଟେ ଠାଉରିଆ ଚୋର ଆସି ନେଇଗଲା ଝାମ୍ପି। ଡଷ୍ଟବିନରେ ପକାଇବାକୁ ଅଳିଆ ନେଉଥିଲା। ଯାହା ହଉ, ଘରଣୀ ଭାରି ଖୁସି ହେଲା, ତାକୁ ଚୋରଟା ହାଲୁକା କରିଦେଲା, ଅଳିଆ ଝୁଲାକୁ ସେ ନେଇଗଲା, ଅଳିଆ ଝୁଲାକୁ ସେ ନେଇଗଲା।